ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ମୋ ଫେଭରେଟ୍ ଦହି ବାଇଗଣ। ପ୍ରଥମେ ବାଇଗଣକୁ ଭଲସେ ଲମ୍ବା ଲମ୍ବା କାଟିଦେବା। ତାପରେ ଗୋଟେ ବାଉଲରେ ବାଇଗଣକୁ ନେଇଯିବା। ସେଥିରେ ସ୍ୱାଦ ଅନୁସାର ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ତାପରେ ଗୋଟେ କଡ଼େଇରେ ତେଲ ନେବା ଆଉ ବାଇଗଣରାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଆମ ବାଇଗଣରାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଏବେ ଗୋଟେ ବାଉଲରେ 2 ଗିନା ଦହି ନେବା। ଦହିଟାକୁ ଟିକେ ପତଳା କରିବା ପାଇଁ ସେଥିରେ ପାଣି ମିଶାଇ ଦେବା। ତାପରେ ତାକୁ ଭଲସେ ଫେଣ୍ଟିବା। ତାପରେ ସ୍ୱାଦ ଅନୁସାର ଲୁଣ, ଗୋଟେ ସ୍ପୁନ୍ ଚିନି ଆଉ 2 ସ୍ପୁନ୍ ମିଲ୍କ ପାଉଡ଼ର ମିଶାଇବା। ଏହାପରେ ଫ୍ରାଏ କରିଥିବା ବାଇଗଣରାକୁ ସେଥିରେ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏହାପରେ ଟାଇମ୍ ହେଲା ଫୁଟଣର। ଗୋଟେ କଡ଼େଇରେ ଟିକେ ତେଲ ନେବା, ଟିକେ ଶୁଖିଲା ଲଙ୍କା ପକାଇବା। ତାପରେ ଜିରା, ସୋରିଷ, ସୋମ୍ପ ପକାଇବା। ଲାଷ୍ଟରେ ମୋ ଫେଭରେଟ୍ କଡ଼ି ପତ୍ତା ପକାଇଦେବା। ଏବେ ସେଇ ଫୁଟଣକୁ ଦହି ଆଉ ବାଇଗଣ ମିକ୍ସରେ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା ଆଉ ଉପରୁ ଜିରା, ଲଙ୍କା ଗୁଣ୍ଡ ପାଉଡ଼ରଟା ପକାଇବା। ଦହି ବାଇଗଣ ପୁରା ରେଡି। ଘରେ ଟ୍ରାଏ କରନ୍ତୁ।